ତାଲିକାରେ ନାମ ଥାଇ ସୁଦ୍ଧା ଭତ୍ତାରୁ ବଞ୍ଚିତ ଅଛନ୍ତି 20 ହିତାଧିକାରୀ। ଗଲାବେଳକୁ ସେ କହିଲା ଯେ ଆମେ ପଇସା ତ ଆସିଛି, ଆମେ ଦେଖିଲୁ ପଇସା କାହିଁକି ଦେଉନାହାନ୍ତି। କହିଲା ଖାତା ପତ୍ର କରିନି, ଭିଡ଼ିଓ ଦେଇନି, ଇଏ ଦେଇନି। ମୁଁ ନା ନା ନା, ତୁ ସେସବୁ କଥା ନୁହେଁ, ତୁ କ'ଣ କହ। ମୁଁ କହିନି ସେ ଖାତା ବେଳକୁ କ'ଣ, ତୁ ମୋ ପାଖରେ ଏତେ ଖାତା ଅଛି ନା। ତାପରେ କ'ଣ ହେଲା ଦେଇଛି, ସେ କହିଲା କହିଲା ତୁମେ ଯାଅ, ମୁଁ ଖବର କରିବି। ମୁଁ ନା କେଜି ନା ଦେଖାଯିବ, ତୁମେ ପର ପଛା ଆସ, ମୋ ସାଙ୍ଗ ଦେଖା କର। ମୁଁ ଦେଖା କରିବା ମାନେ ତୁ ପଇସା ପତ୍ର ଖୋଜୁଛ କି? ଦେଖି ଆଉ କିଛି ମନା କଲେ ଭତ୍ତା ପାଇଁ GRS ଟଙ୍କା ମାଗିଥିବା ନେଇ ଅଭିଯୋଗ ବି ହେଉଛି। ସୂଚନା ମୁତାବକ ବାଲେଶ୍ୱର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଦିଆ ମାଝି ସାହି ପଞ୍ଚାୟତର ପ୍ରାୟ 40 ଜଣଙ୍କ ନାମ 3 ମାସ ତଳେ ହୋଇଥିବା ଭତ୍ତା ତାଲିକାରେ ଅଛି। ତନ୍ମଧ୍ୟରୁ 20 ଜଣ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ମୋ ମାଆଙ୍କର ଭତ୍ତା ଆପ୍ଲାଏ କରିଥିଲି, 3 ମାସ ହେଲା ଭତ୍ତା ଆସିନି। ମାଆ ଗଲାବେଳକୁ ମାଆଙ୍କୁ ହଇରାଣ କଲେ, ତାପରେ ମୁଁ ଯାଇକି ଅଭିଯୋଗ କଲାବେଳକୁ ମୋତେ ବି ଦେଲେ ନାହିଁ, ଫେରେଇ ଦେଲେ, କହିଲେ ଭତ୍ତା ଆଉ 3 ମାସ ପାଇଁ ଆସିଛି, ଆମେ ତ ଜାଣିଛୁ କିନ୍ତୁ 3 ମାସର ଆମକୁ ଦେଉନାହାନ୍ତି, 2 ମାସର ଦେବୁ ବୋଲି କହୁଛନ୍ତି। କ'ଣ ପାଇଁ ପଚାରିଲା ବେଳକୁ ଆଉ କିଛି କହିଲେନି, ଆମକୁ ଫେରେଇ ଦେଲେ। ସେଠାକାର GRS ଭତ୍ତା ବାବଦକୁ ଟଙ୍କା ମାଗିଥିବା ହିତାଧିକାରୀମାନେ ଅଭିଯୋଗ ବି କରୁଛନ୍ତି, ଟଙ୍କା ଦେଲେ ଭତ୍ତା ମିଳିବ। ଭତ୍ତା ବହିଷ ଏଠୁ ବ୍ଲକରେ ଦିଆହେଇଛି, ଭତ୍ତା ଦିଦିଙ୍କୁ ଆମେ ପଚାରିଥିଲୁ, ଭତ୍ତା ସେକ୍ସନରେ ଯିଏ ଅଛନ୍ତି ସେ କହିଲେ ପଇସା ଭତ୍ତା ବହି 3 ମାସର ଆମେ ଦେଇଦେଇଛୁ। GRS ପାଖକୁ ବାରମ୍ବାର ଗଲାବେଳକୁ GRS କହୁଛନ୍ତି ଯେ ମୋତେ 1 ମାସର ପଇସା ଦେଲେ ମୁଁ ଆଉ 2 ମାସର ଦେବି ବୋଲି କହୁଛନ୍ତି। ଆଚ୍ଛା, ତାପରେ ଦ୍ୱିତୀୟ କଥା ହେଲା ସରପଞ୍ଚକୁ ମୁଁ ଯାଇକି ଫୋନ୍ରେ କଥା ହେଲି, ମୁଁ କହିଲି ମ୍ୟାଡ଼ାମ୍ କାହିଁକି ଭତ୍ତା ଗୁଡ଼ା ନା, ମୁଁ ତ କିଛି ମନା କରିନି, ଦେଇଦିଅନ୍ତୁ, କିନ୍ତୁ ସିଏ ଦେଉନି, ତାର ଉଦ୍ଦେଶ୍ୟ ରହୁଛି ପଇସା ନେବାର। ଭତ୍ତା ତାଲିକାରେ 3 ମାସ ହେବ ନା ଉଠିଥିଲେ, ଆଜି ସୁଦ୍ଧା କାହିଁକି GRS ଟଙ୍କା ଦେଉନାହାନ୍ତି ସେ ବାବଦରେ ଜଳେଶ୍ୱର BDO ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ଦେବା ସହିତ ଘଟଣାର ତଦନ୍ତ କରି GRS ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ହିତାଧିକାରୀ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଲକଡାଉନ ଯୋଗୁଁ ମୋବାଇଲ, TV, ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।